ଶିଶୁ ଦିବସର ସନ୍ଦେଶ ଏ ହେଉଛି ଆମର ଆଜିର ବିତର୍କ ବିତର୍କ ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ପ୍ରସନ୍ନବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଶିଶୁ ଦିବସରେ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରିଛନ୍ତି ଏବଂ ଗ୍ରାଣ୍ଡ ସେଲିବ୍ରେସନ୍ କରାଯାଇଛି ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି କିଛି ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି ପ୍ରକୃତରେ ଏହି ଯେଉଁ ଶିଶୁ ଦିବସ ଆୟୋଜନ କରାଯାଇଛି ଏବଂ ଇଏ କ'ଣ ସନ୍ଦେଶ ଦେଉଛି ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ମୁଁ ସ୍ୱାଗତ କରିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଏଥିରେ ସବୁ ରାଜ୍ୟର ସବୁ ସ୍କୁଲ ପିଲାଙ୍କୁ ଇନଭଲ୍ଭ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ଯେଉଁ ପ୍ରାଥମିକତା ଦିଆଯିବା କଥା ତା'ର ଗୋଟିଏ ଅୟମାରମ୍ଭ ହୋଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ ଏଥିପାଇଁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ କିନ୍ତୁ କଥାଟି ହେଉଛି ପ୍ରଶ୍ନ ଉଠୁଛି ଏଇ ଯେଉଁ ସ୍କୁଲଗୁଡ଼ିକର ଅବସ୍ଥା ବର୍ତ୍ତମାନ ଯାହା ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଅବସ୍ଥା ଯାହା ଶିକ୍ଷକ ନାହାନ୍ତି ଭିତ୍ତିଭୂମିର ଅଭାବ ଏବଂ ଯେଭଳି ଭାବରେ ସ୍କୁଲରେ ଯେଉଁ ଶୈକ୍ଷିକ ବାତାବରଣ ବର୍ତ୍ତମାନ ନଷ୍ଟ ହୋଇଛି ଏସବୁକୁ ଯଦି ଦୃଷ୍ଟିରେ ରଖିବା ବହୁତ ଆଗରୁ କିଛି ଅନେକ କିଛି କରିବାର ଥିଲା ତେଣୁ ବର୍ତ୍ତମାନ 17 ବର୍ଷ ପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲେ ପିଲାମାନଙ୍କର କଥା ଯଦି ମୁଁ ତ ଦେଖିବି ବୋଧେ ରେକର୍ଡରେ ଯଦି ଦେଖୁଛି ଏଇ 17 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେତୋଟି ସ୍କୁଲର କାର୍ଯ୍ୟକ୍ରମକୁ ଯାଇଛନ୍ତି ଇଏ ମଧ୍ୟ ଗୋଟେ ଅନୁଶୀଳନ କରିବାର କଥା କଥା ହେଉଛି ପିଲାମାନଙ୍କ କଥା ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି ଏତେ ବହୁତ ଭଲ କଥା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେଠି ବିରୋଧୀ ଟିକେ ରାଜନୀତିର ରଙ୍ଗ ଦେଖୁଛନ୍ତି ବିରୋଧୀ ସ୍ୱାଭାବିକ ଭାବରେ ଦେଖିବେ ସେଥିରେ ମୁଁ ଚାହୁଁନି ସେ ବିଷୟକୁ ଯିବା ପାଇଁ କିନ୍ତୁ କଥାଟି ହେଉଛି ଓଡ଼ିଆ ଭାଷାକୁ ଯେଭଳି ଭାବରେ ସ୍କୁଲ ସ୍ତରରେ ଯେଉଁ ପ୍ରାଥମିକତା ଦେବା କଥା ବର୍ତ୍ତମାନ ସୁଦ୍ଧା ତାକୁ ଅଣଦେଖା କରାଯାଇଛି ଯେଉଁଥିପାଇଁ ଅନେକ ପିଲା ସେଥିରୁ ବିତସ୍ପୃହ ହୋଇଛନ୍ତି ମୁହଁ ଫେରି ନେଇଛନ୍ତି ସୁଖର କଥା ଏଠି ଓଡ଼ିଆ ଭାଷା ପାଇଁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ସେ ଗୋଟେ ଭଲ ଦାନା ଧରିଛି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଛବି ଦେବାକୁ ଚାହିଁଲେ ମନ୍ କି ବାତ୍ ଏ ତ ମୋତେ ମୋଦୀକରଣ ଭଳିଆ ଲାଗିଲା ଯେ ବହୁତ ଅନେକ ସମାଲୋଚନା ଯେଉଁ କରାହଉଛି ଯେମିତି ଇଲେକ୍ଟ୍ରୋନିକ ଏ ଯେଉଁ ଭର୍ଚୁଆଲ ଇଲେକ୍ଟ୍ରୋନିକ ଡିଭାଇସ୍ ଯେଉଁ ଲାଗିଲା ଗ୍ଲାସ୍ ଲାଗିଲା ଯେମିତି ଗୋଟେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଆଜି ପ୍ରାଞ୍ଜଳ ଭାବରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷଣ ବିନା ଦେଖାରେ ପଢ଼ିଯାଆନ୍ତି କହିଛନ୍ତି ମନକୁ କହିଛନ୍ତି ଏଭଳି ଏକ ସନ୍ଦେଶ ଦେବା ପାଇଁ ଚେଷ୍ଟା କରାଗଲା କିନ୍ତୁ ସେ ସବୁ ବର୍ତ୍ତମାନ ହାଇଟେକ୍ କୌଶଳରେ ସବୁଗୁଡ଼ିକ କେମିତି ଗୋଟେ ବାରି ହିଁ ପଡ଼ୁଛି ନିଶ୍ଚିତ ଭାବରେ କରନ୍ତୁ ମୁଖ୍ୟମନ୍ତ୍ରୀ ସନ୍ଦେଶ ଦେବା କିଛି ଅସୁବିଧା ନାହିଁ ଏ ମୋଦୀକରଣ କରିବାରେ କିଛି ଅସୁବିଧା ନାହିଁ ସବୁଠୁ ବଡ଼ କଥା ହେଲା ଆଜି ଯେଉଁ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଇଛି ଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କିନ୍ତୁ ସବୁଠୁ ବଡ଼ କଥା ହେଲା ନିଶ୍ଚିତ ଭାବରେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଜି 17 ବର୍ଷ ପରେ ଦେଶର ଭବିଷ୍ୟତକୁ ଯେଉଁ ଅଣଦେଖା କରାଯାଇଥିଲା 17 ବର୍ଷ ଧରି ଆଜି ମନେ ପଡ଼ିଛନ୍ତି ଏବଂ ସ୍କୁଲରେ ଯେଉଁ ସୁଧାର ଆଣିବା କଥା ଏ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ କିନ୍ତୁ ଗୋଟିଏ ପଟେ ଯେତେବେଳେ ଓଡ଼ିଶା ଭାଷା ଆଇନକୁ ଠିକ୍ ଭାବରେ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଯେଉଁଥିପାଇଁ ବିରୋଧୀ ନୁହେଁ ଖୋଦ ବିଜେଡିର ନେତା ବିଦ୍ରୋହ କରୁଛନ୍ତି ବୈଷ୍ଣବ ପରିଡ଼ା ଅନ୍ୟ ଦଳର ନେତା ନୁହନ୍ତି ସେ ହେଉଛନ୍ତି ବିଜେଡିର ନେତା ଏବଂ ସେ ମଧ୍ୟ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି ଭାଷା ନାହିଁ ତ ଭୋଟ୍ ନାହିଁ ମୁଁ ତ ଯାହା ଜାଣୁଛି ବର୍ତ୍ତମାନ ଆଗାମୀ ନିର୍ବାଚନରେ ଭାଷା ଗୋଟିଏ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ଛନକା ସୃଷ୍ଟି କରିଛି ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ମୁଁ କହିବି ଯେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୃଥ୍ୱୀରାଜ ବାବୁ ଏତେ ବଡ଼ ଆୟୋଜନ କରାଗଲା ଏବଂ ପିଲାମାନଙ୍କୁ ଉପଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ୟାକେଜ୍ ମଧ୍ୟ ଘୋଷଣା କରାଗଲା ତ ବିଜେପି କାହିଁକି ସରକାରଙ୍କୁ ସମାଲୋଚନା କରୁଛି ଦେଖନ୍ତୁ ସରକାରଙ୍କୁ ସମାଲୋଚନା କରିବା ମାନେ 17 ବର୍ଷ ପରେ ପ୍ରଥମ ନବୀନ ବାବୁଙ୍କର ମନେ ପଡ଼ିଲା ଶିଶୁ ଦିବସ ନଭେମ୍ବର 14 ଦିନ ପାଳନ କରାଯାଏ ଏଠି କାଲି ଗତକାଲି ଆଉ ଆଜି ଆମେ କିଛି ପ୍ରଶ୍ନ ପଚାରିଥିଲୁ ଗତକାଲି ଆମେ ପ୍ରଶ୍ନ ପଚାରିଥିଲୁ ନବୀନ ବାବୁଙ୍କୁ ଯେ ଯେଉଁ ବ୍ୟୟବହୁଳ ପାଖାପାଖି 200 କୋଟିର ଏକ ବଜେଟ୍ ହେଇଛି ଏ ଯେଉଁ ପୁରା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ସବୁ ବ୍ଲକରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପାଳନ କରିବା ପାଇଁ ତାଙ୍କୁ ସବୁ ଜାଗାରେ ସେମାନେ ଦେଖିବେ ଡିସପ୍ଲେରେ ତାପରେ ଭୋଜି ପାଇଁ ପଇସା ଇଏ ସବୁ ଯୋଉ ପୁରାପୁରି ଯୋଉ ପ୍ରବନ୍ଧନ ହେଇଛି ପାଖାପାଖି 200 କୋଟି ଟଙ୍କା ଗରିବ ଟିକସଦାତାଙ୍କର ଶିଶୁଙ୍କର କଣ ବିକାଶ ହେବ ମୁଁ କହୁଛି ସେ କଥା ଆସୁଛି ଆପଣଙ୍କୁ ସେ କଥା କହୁଛି 200 କୋଟି ଟଙ୍କା ପାଖାପାଖି ଏଥିରେ ପ୍ରବନ୍ଧନ ହେଇଛି ଏବଂ ଗରିବ ଲୋକଙ୍କ ପଇସା ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ ଯଦି ବିଜୁ ଜନତା ଦଳ ତାର ଖର୍ଚ୍ଚ କରିଥାନ୍ତା ତାଙ୍କ ନିଜସ୍ୱ ପ୍ରଚାର ପାଇଁ ସେଥିରେ ଆମର କିଛି କହିବାର ନଥିଲା ସରକାର ବିଜୁ ଜନତା ଦଳ ନିଜସ୍ୱ ପ୍ରଚାର ଥିଲା ବୋଲି ଆପଣ କହୁଛନ୍ତି ନିଶ୍ଚିତ ଭାବରେ ମୁଁ ଆଜି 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 ପୁରା ପ୍ରକରଣ ଯଦି ଆପଣ ଦେଖିବେ ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁଛନ୍ତି ଏହା ଦେଖାଇବା ପାଇଁ ଏ ଯୋଉ ପୁରା ପ୍ରକରଣ ହେଇଛି ଆଜି ଯୋଉ ପଇସା କ'ଣ ପାଇଁ ଆପଣ ଏତେ ବ୍ୟୟବହୁଳ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏ କଥାର ପ୍ରଶ୍ନ ଉଠିଲା ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ ବୋଲି କଥା ହେଲା ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି ଆଜି ସକାଳେ ଆମେ ପଚାରିଲୁ ଯେ ଆଜି ପାଖାପାଖି 44,000 ଶିକ୍ଷକ ପଦବୀ ଖାଲି ଅଛି ଓଡ଼ିଶା ପ୍ରଦେଶରେ ଅନେକ ସ୍କୁଲରେ ଗୋଟିଏ ଶିକ୍ଷକ 5-6 କ୍ଲାସ ସମ୍ଭାଳୁଛନ୍ତି 66% ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଶିକ୍ଷକମାନେ ତାଙ୍କର ସମ୍ମାନଜନକ ଦରମାଟି ଗଣ୍ଡେ ପାଉନାହାନ୍ତି ବୋଲି ଆସିକି ରାସ୍ତା ଉପରେ ପାଖାପାଖି ବର୍ଷରେ 3-4 ମାସ ରାସ୍ତା ଉପରେ ଠିଆ ହେଉଛନ୍ତି ଆପଣ ତାଙ୍କୁ ବି ଦେଖୁନାହାନ୍ତି ଅନଉନାହାନ୍ତି
ଆଜି ଆପଣ ସୁପ୍ରିମକୋର୍ଟରେ ଆଫିଡେଭିଟ୍ କରିଛନ୍ତି ଯେ ତାଙ୍କ ପାଇଁ କେତେ ପଇସା ଖର୍ଚ୍ଚ ହୋଇଯିବ, ସେଥିପାଇଁ ତାଙ୍କୁ କ'ଣ କରାଯିବ ବୋଲି। ଆଚ୍ଛା, ଆଉ ଗୋଟିଏ ଆପଣଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ଦୁଇ ବର୍ଷ ଧରିକି ସ୍କୁଲମାନଙ୍କରେ ଜେନେରାଲ ଷ୍ଟୁଡେଣ୍ଟ ଏବଂ ଜନଜାତି ଏବଂ ଅନୁସୂଚିତ ଜାତିର ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି ତାଙ୍କର ଡ୍ରପ୍ ଆଉଟ୍ କ୍ରମାଗତ ଭାବରେ କମି ଚାଲିଛି, କ୍ରମାଗତ ଭାବରେ ମାନେ 7.5% ଆସିଛି ଜେନେରାଲ ଡ୍ରପ୍ ଆଉଟ୍ ପିଲାଙ୍କର, ଏବଂ ଜନଜାତିର ପିଲାଙ୍କର ଆଲାର୍ମିଂ ଡ୍ରପ୍ ଆଉଟ୍ ହେଇଛି, 23%କୁ ସେ ଡ୍ରପ୍ ଆଉଟ୍ର ସଂଖ୍ୟା ବଢି ଚାଲିଛି। ଏଇଟା ମୁଁ ବି କହୁନି, ଏଇଟା ଇକୋନୋମିକ୍ ସର୍ଭେ ରିପୋର୍ଟରେ ସରକାରଙ୍କର ଆସିଛି। ତେଣୁକରି ଇଏ ହେଉଛି ବାସ୍ତବ ସତ୍ୟ। ଆମେ ପଚାରିଲୁ ଯେ ଏ ବାବଦରେ ସରକାର କ'ଣ କରିଛନ୍ତି, ସରକାରଙ୍କର ଉପଲବ୍ଧି କ'ଣ, ଉତ୍ତରଦାୟିତ୍ୱ କ'ଣ, ସେ କଥା ସରକାର କହୁଛନ୍ତି, ତାପରେ ଆସିବେ ସ୍ୱାସ୍ଥ୍ୟ କ୍ଷେତ୍ର, ଭ୍ରଷ୍ଟାଚାର ପର୍ଯ୍ୟନ୍ତ ସବୁ କଥା। ଆମେ ଯୋଉ ପ୍ରଶ୍ନ କରିଥିଲୁ, ଆମେ କହିଲୁ ମୁଖ୍ୟମନ୍ତ୍ରୀ ଭାଷଣ ଦେବାକୁ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ଠିକ ଅଛି ପ୍ରୀତିରାଜ ବାବୁ, ଠିକ ଅଛି। ସସ୍ମିତ ବାବୁ, ଏଇ ଯେଉଁ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି, ଶିଶୁ ଦିବସ ଆୟୋଜନ କରାଗଲା ଠିକ ଅଛି, କିନ୍ତୁ ଯେଉଁଭଳି ଭାବରେ ବ୍ୟୟବହୁଳ ଭାବରେ ଆୟୋଜନ କରାଗଲା ତାକୁ ନେଇ ପ୍ରଶ୍ନ କରୁଛନ୍ତି, ଏଇଥିପାଇଁ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଛି, କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି ଶିକ୍ଷକ ନାହାନ୍ତି, ଏହିସବୁ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଭିତରେ ଏତେ ବଡ଼ ଆୟୋଜନ ପ୍ରକୃତିରେ କ'ଣ ସନ୍ଦେଶ ଦେଉଛି? ଦେଖନ୍ତୁ, ଆପଣଙ୍କ ଜଷ୍ଟ ଟେଲିଭିଜନରେ ଅବିକା ଯେତେବେଳେ ଆମେ ଦେଖୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲି ଚାଲିକି ଆସୁଛନ୍ତି ଏକଲା, ସାନ ସାନ କୁନି କୁନି ପିଲାମାନଙ୍କ ମଝି ଦେଇକିରି, ପିଲାମାନଙ୍କର ଖୁସିଟା ଆପଣ ଅନୁଭବ କରିପାରୁଛନ୍ତି? ଯଦି ଆପଣ ଦେଖିଥିବେ ଆଜି ଯେତେବେଳେ ସେ ସାମ୍ନାରେ ବସିଥିଲେ, ତାଙ୍କ ସହିତ ତାଙ୍କ ପାଖରେ ସବୁ ଆମର ଯୋଉ ସାନ ସାନ ପିଲାମାନେ ଥିଲେ, କେତେ ଖୁସି ଆନନ୍ଦିତ। 17 ବର୍ଷ ପରେ କାହିଁକି ଆଜ୍ଞା ଟିକେ ମାନେ 17 ବର୍ଷ ସମସ୍ତଙ୍କୁ ସମୟ ଦେଉଛନ୍ତି, ମୋତେ ସାରିଦେଲା ପରେ ଆପଣ କହିବେ। ସୋ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆପଣ ଯେମିତି ଦେଖୁଛନ୍ତି, ଏଇ ଜଷ୍ଟ ଆଉ ଟିକେ ଆଗରୁ ଦେଖୁଥିଲେ ନବୀନ ଆସୁଥିଲେ, ସମସ୍ତେ ଖୁସି, ପିଲାମାନଙ୍କ ଭିତରେ ଆନନ୍ଦ, ପିଲାମାନଙ୍କ ଭିତରେ ଉତ୍ସାହ କି ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଜି ଶିଶୁ ଦିବସରେ ଆମ ସହିତରେ ଅଛନ୍ତି, ଆମକୁ ଯୋଉ ପ୍ରକାରର ସେ ବାର୍ତ୍ତା ଦେଇଛନ୍ତି, ତିନିଟି କେତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଆମେ ଭାରି ଖୁସି, ଆମେ ଭାରି ଆନନ୍ଦିତ। ଏଇଟା ସାନ ସାନ କୁନି ପିଲାଙ୍କର ଚିନ୍ତାଧାରା, ତାଙ୍କର ବାପା ମାଙ୍କର ଚିନ୍ତାଧାରା, ସେଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି ଦେହରେ ଯାଉନାହିଁ, ସେଥିରେ ଭାରତୀୟ ଜନତା ପାର୍ଟି ସବୁଥିରେ ଦୁଃଖିତ। ଏଇଟା ଆଜି ସାନ ସାନ କୁନି ପିଲାମାନେ ଯେତେବେଳେ ଟିଭି ଦେଖୁଥିବେ ନା ଅବିକା, ସେମାନେ ଦୁଃଖ ପ୍ରକାଶ, ଯୋଉ କଥା ଯୋଉ ବିଷୟଟି ମୁଁ କହୁଥିଲି, ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଯେତେବେଳେ ଗୋଟେ ଭଲ ଜିନିଷ ହଉଛି, 365 ଦିନ କଣ ଆପଣଙ୍କୁ ରାଜନୀତି କରିବା ପାଇଁ ଆଜି ଗୋଟିଏ ପବିତ୍ର ଦିନ ମିଳିଲା? ଆଜି ପବିତ୍ର ଶିଶୁମାନଙ୍କର ଦିବସ, ଶିଶୁମାନଙ୍କର ସେହି ଦିନ ଏ ପ୍ରକାର ଶସ୍ତା ରାଜନୀତି ପଲିଟିକ୍ସ କରିବା ପାଇଁ ସେହି ବିଷୟ କହୁଛି। ପ୍ରଶ୍ନ ମଧ୍ୟ କେତେ ପ୍ରଶ୍ନ ଉଠେଇଲେ ଯେ 17 ବର୍ଷ ପରେ ଏଭଳି ଚାଲିକି ଆସିବା, ପିଲାଙ୍କୁ ଉତ୍ସାହିତ କରିବା, ଏତେ ଦିନ ଧରି କଣ କରାଯାଉଥିଲା? 44,000 ଶିକ୍ଷକ ପଦବୀ ଖାଲି ଅଛି, ଯୋଉଠି ଶ୍ରେଣୀଗୃହ ନାହିଁ, ସେଇସବୁ ଯଦି ନଥିବ ତାହେଲେ ଶିଶୁମାନଙ୍କୁ ଖାଲି ଉତ୍ସାହିତ କଲେ ତାର କିଛି ପ୍ରଭାବ ପଡିବ କି? କୁହନ୍ତୁ, ଏଇ ପ୍ରସଙ୍ଗଟା କାଲି ଭାରତୀୟ ଜନତା ପାର୍ଟି ଉଠେଇଥାନ୍ତା, କଣ ପ୍ରସଙ୍ଗ କିଛି କମିଯାଇଥାନ୍ତା କି? ଆଜି କେତେବେଳେ ପବିତ୍ର ଦିବସ, ସାନ ସାନ ଶିଶୁ ଦିବସ, ଶିଶୁମାନଙ୍କ ପାଇଁ ଆଜି ଜିନିଷଟା ଅଛି, ତାଙ୍କ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସାଙ୍ଗରେ ରହିଲେ, ତାଙ୍କ ସାଙ୍ଗରେ ବସିଲେ, ତାଙ୍କ ସାଙ୍ଗରେ କଥା ହେଲେ, ଖାଲି ଏଇଠି ଭୁବନେଶ୍ୱରରେ ନୁହଁ, ପ୍ରତି ପୁରପଲ୍ଲୀରେ ଓଡ଼ିଶା ଯାକର ସାନ ପିଲାଙ୍କ ପାଖକୁ ପହଞ୍ଚିଲେ, ଏଇଟା କଣ ସୁନ୍ଦର ଜିନିଷ ନୁହଁ? ଆଜି କଣ ଏଇ ଗୋଟାଏ ଦିନ ଛାଡି ଯାଇଥିଲେ ରାଜନୀତିକୁ? ରାଜନୀତି ସରିଯାଇଥାନ୍ତା ଭାରତୀୟ ଜନତା ପାର୍ଟି, ରାଜନୀତି ସରିନି, ତାହେଲେ କାଲି କରିଥିଲେ ହେଇନଥାନ୍ତା? ଆଜି ସାନ ସାନ କୁନି ପିଲାମାନଙ୍କ ମନରେ କଣ ହଉଥିବ? ଆରେ ଦେଖ, ଗୋଟେ ଭଲ ଜିନିଷ ହେଲା, ଆଜି ଭୋଜି ଭାତ ଟିକେ ହେଲା, ଆମେ ଟିକେ ଖାଇଲୁ, ଆମେ ଖୁସି ହେଲୁ, ଏଇଟା ଭାରତୀୟ ଜନତା ପାର୍ଟି ଅନୁଭବ କରିପାରିଲା? ମୂଳ ପ୍ରଶ୍ନ ହଉଛି, ଆପଣ ଆୟୋଜନ କଲେ ଠିକ ଅଛି, କିନ୍ତୁ ଯୋଉ ବ୍ୟୟବହୁଳ ଆୟୋଜନ କରାଗଲା ସେଇ ପଇସାରେ ଆପଣ ସ୍କୁଲର ମଧ୍ୟ ଉନ୍ନତି କରିପାରିଥାନ୍ତେ। କୋଉ ବ୍ୟୟବହୁଳ ହେଲା? କୋଉଠି ବ୍ୟୟବହୁଳ ହେଲା? କୋଉ ବ୍ୟୟବହୁଳ ହେଲା ବୁଝାଯାଉ, ବ୍ୟୟବହୁଳ କୋଉଠି ହେଲା? କୋଉଠି ବ୍ୟୟବହୁଳ? ଆପଣ 200 କୋଟି ଟଙ୍କା ପାଖାପାଖି ବଜେଟ ଆପଣଙ୍କର ହେଇଛି, ପୁରାପୁରି ଭାବରେ ପ୍ରତି ପଞ୍ଚାୟତରେ ଯୋଉଭଳି ଭାବରେ ଆପଣଙ୍କ ଆୟୋଜନ ସ୍କୁଲ ମାନଙ୍କର ଯୋଉ ଆୟୋଜନ ହେଇଛି, ଗତକାଲି ଆମେ ସେ ପ୍ରଶ୍ନ ପଚାରିଥିଲୁ ଆପଣଙ୍କ ଦଳକୁ, ଗତକାଲି ଆପଣ ପୁରା ତଥ୍ୟ ଅଛି, ଗତକାଲି ଆପଣଙ୍କୁ ସେ ପ୍ରଶ୍ନ ଆମେ ପଚାରିଥିଲୁ ଗଣମାଧ୍ୟମରେ। ମୁଁ ଆପଣଙ୍କୁ ସସ୍ମିତ ବାବୁ ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଗତକାଲି ଆମେ ଆପଣଙ୍କ ପାର୍ଟିକୁ ଆପଣଙ୍କ ନେତାଙ୍କୁ ସେ ବାବଦରେ ପ୍ରଶ୍ନ କରିଥିଲୁ, ଶିଶୁ ଦିବସରେ ଯିବା ପୂର୍ବରୁ ଆପଣ ଏ କଥାର ଉତ୍ତର ଦିଅନ୍ତୁ, ଡକ୍ୟୁମେଣ୍ଟ
প্রশ্ন উঠুছি যে পিলাকে রাজনীতি করা যাচ্ছে কি এটা হচ্ছে বড় প্রশ্ন এটা দেখুন এটা সবুঠ উদ্বেগ বিষয় মতো গোটে কথা সস্মিত বাবু সহ সহমত হচ্ছি যে আজ কৌশল রাজনীতি হওয়া উচিত নয় কিন্তু রাজনীতি নকলে মধ্যে যে মৌলিক কথা গুড়ি উঠুছি তাকে তো অনদেখা করে হব না এবং অতীতর মোটর মনে অনেক গোটে স্কুল কার্যক্রম হয়েছিল যেটি কি যাইলে মন্ত্রী যাই স্কুল পিলাকে খরার ছেড়া করা স্কুল গণশিক্ষা বিভাগ পক্ষ গোটে সর্কুলার জারি করা যাই যে এই সব রাজনৈতিক কার্যক্রমের স্কুল পিলাকে জড়িত করা পারে কিন্তু মু আজ কুমি আজ কার্যক্রম গোটে রাজনৈতিক কার্যক্রম চাচা নেহরু জন্মদিনে চাচা নবীন হওয়া যদি চেষ্টা করা হয়েছে সেটা কিছু অত্যুক্তি হবার না এবং পিলাঙ্ মিশছেন এবং যা সস্মিত বাবু কোথাও পিলাকে খুশি পিলাকে খুশি হয়েছেন যাই সে কার্যক্রম দেখা কিন্তু কথা হচ্ছে এটি নিশ্চিত ভাবে গোটে ইম্প্রেসন যে কথা কৌলে নবীন বাবু প্রাঞ্জল ভাবে ওড়িয়া মনকু কইপারুন সেই ইম্প্রেসনটি দেওয়া আপনার যে হাইটেক কৌশল প্রয়োগ করা গলা আপনার ক্যামেরা দূরেকি রখা গলা প্রাইভেট চ্যানেল কেই পাখে নথিলে সব বিভিন্ন কথা করা যাইছে সেটাকে মধ্যে স্বীকার করে পড়ে ইয়ে গোটিয়ে এক্সরসাইজ থিলা যে নবীন বাবু প্রাঞ্জল ভাবে ওড়িয়া কইপারুচন্তি তাঙ্ক প্রতি যে লাকুন তাঙ্ক প্রতি যে অঙ্গুলি নির্দেশ করা যাউথিলা যে ওড়িয়া কইপারুনান্তি এবং ওড়িয়া ভাষায় ভাষণ দেই পারুনান্তি সেই সেই কথাটিকে দূরে করে দূরেইবা পাই আজ গোটে প্রয়াস করা যাইছি এবং সব বড় কথা হয়েছে স্কুল পাই যে প্যাকেজ ঘোষণা করেছি খুশির কথা সেটা কিছু কইবার নাই কিন্তু বর্তমান সুদ্ধা যা উঠাইলে যে প্রসঙ্গ গোটে উঠিলে শিক্ষক পদবী পূরণ স্কুল আজ তো দেখুলি আপনার দেখবে সাতটা বেলা নিউজ অধিকাংশ টিভি চ্যানেল মধ্যে দেখেছি মালকানগির গোটে স্কুলর পিলা কিভাবে ভাবে ধারণা দিয়ে বসছেন মৌলিক ভিত্তিভূমির যে অসুবিধা এই কথা গুড়ি প্রথমে দূর সতর বর্ষ ভিতরে যদি আমি কেউ গোটিয়ে বিধানসভা অধিবেশন না যে শিক্ষক মানে আন্দোলন করা রাজরাস্তা ওলাই না এবং বসি না তেমন যদি শিক্ষা সমস্যা কথা সচিদা কোথায় মৌলিক প্রশ্ন যেটা অসুবিধা আছে অসুবিধাটা আজ না উঠে অলগা দিনে উঠা সেটা সহমত এই কার্যক্রম মধ্যে রাজনীতি করা উচিত নুহে এবং যদি গোটে ভালো কার্যক্রম হয়েছে প্যাকেজ ঘোষণা করা হয়েছে তাকে সমস্ত স্বাগত করবে কিন্তু তা সহিত সমস্ত এক্সপেকটেসন হচ্ছে কেবল এইটা গোটিয়ে ইমেজ বিল্ডিং প্রোসেস করা ন যাইকি বা রাজনীতির রঙ এতে লগা ন যাইকি যদি প্রকৃতির সরকারের আন্তরিকতা অছি তাহলে স্কুল ও শিক্ষার ব্যবস্থার যে লাকুনা রয়েছে এবং যে কথা কলে শিক্ষক পদবী পূরণ গোটিয়ে ক্লাস রে তাহলে আন্তরিকতা আপনার কম দেখছেন শিক্ষক ছাত্র বেশি আন্তরিকতা কম অছি বলি কইবনি যে সরকার রইব সব সরকার চাহাতি লোকপ্রিয় পাই মু গোটে মৌলিক প্রশ্ন উঠাইছিলি এটি মুখ্যমন্ত্রী কেতোটি বিদ্যালয়ের কার্যক্রম কু যাইছন্তি অতীতরে রাজ্যপাল যে মানে থাকে সেমানে মধ্যে প্রাথমিক বিদ্যালয়ের কার্যক্রম কু যাতে নিশ্চিত এটি স্কুল ফাংশন কু মুখ্যমন্ত্রী যাবে না কলেজ ফাংশন কু যাবে না ছাত্র মানুষ সহ সম্পর্ক রাখবে আমি বিজু বাবু দেখি প্রাথমিক স্কুলের স্কুলে ফাংশনে যাই বসছেন তেমন এই যে কথা গুড়ি হচ্ছে করা যাও কিন্তু এটা ভাবনা ন রহু খালি গোটিয়ে মেসেজ দেওয়া পাই যদি করা যাব নিশ্চিত ভাবে রাজনৈতিক ব্যক্তি মানে ইমেজ বিল্ডিং এর কথা আসুছি তিনটি বিষয় আজ যদি আপনার দেখবে প্রাঞ্জল ভাব আজ কুহগলা মো স্কুল যোজনা কোনটা সেটা আপনার গোটে স্কুলটা পাঠ পড়ছেন সেটা কুচি কথা হচ্ছে রাজনীতি করা কালি বি অছি পরদিন বি অছি আজ খালি তিনটি বিষয় যেটা কি উল্লেখ কলে প্রসন্ন ভাই তিনটি বিষয় খালি চুম্বক গোটে কথা খালি কইবি আপনার কইয়া পড়ব আজ হচ্ছে চাচা নেহরু মানে জওয়াহরলাল নেহরু জন্মদিন তাঙ্ক দিনরে কার্যক্রম করেছি সে এন্টায়ার কার্যক্রম ভিতরে গোটিয়ে জায়গায় নেহরু পর গোটিয়ে ছবিটে মধ্যে নথিলা মু দেখিছি মু থিলি সে কার্যক্রম দেখিছি নবীন বাবু ভাষণে গোটিয়ে লাইন কেবল নেহরু আজ তাহলে ইয়ে কোন সন্দেহ জন্মদিন এটা কোন সন্দেহ কংগ্রেসের নেহরু কোন কংগ্রেসের নেহরু হচ্ছে ভারতের প্রথম প্রধানমন্ত্রী সচিন দেব কোন আর এই কোন সন্দেহ দু স্কুল পাই রাজ্য সরকার ডবল ইনভেস্ট করিবে যদি আপন 100 টি এবং এটা ইতিহাস রে কোটি নাই কিন্তু ভারত বর্ষরে কোনসি নাই কিন্তু বিড়ম্বনা কিন্তু এইটা বিড়ম্বনা এইটা কিন্তু এইটা কিন্তু ইতিহাস রে কোটি হই নথিব সসিমদা এইটা মধ্যে ইতিহাস রে কোটি হই নথিব এত বড় আয়োজন করা যাচ্ছে কিন্তু চাচা নেহরুঙ্কর কোটি ফটো নাই নেহরুঙ্কর বিষয়ে পদটে কয়জন এইটা মধ্যে ইতিহাস রে কোটি হই নথিব কথা হচ্ছে কিন্তু মো স্কুল যোজনা দেখিবে এহা দ্বারা আপন দেখিবে কো প্রকার ভাবে যে বাহারে বিদেশ রে বি অচন্তি অনেক ওড়িয়াকু মু জানিছি সেনে বিদেশ রে চাহুচন্তি এটা
ବଢିଆ ପ୍ଲାଟଫର୍ମ ଦେବେ, ସେମାନେ ଯାହା ଇନଭେଷ୍ଟ କରିବେ ଡବଲ ରାଜ୍ୟ ସରକାର କରିବେ ଏକ ପୁରା। ଦ୍ୱିତୀୟ ଅପେକ୍ଷା ଓଡ଼ିଆ ବିଷୟରେ ଓଡ଼ିଆ ଭାଷା ବିଷୟରେ ଆଲୋଚନା କରୁଥିଲେ ନିଶ୍ଚୟ ପ୍ରତ୍ୟେକ ଜଣ ଭାବପ୍ରବଣ ଓଡ଼ିଆ ପାଇଁ। ଏବଂ କିନ୍ତୁ ମୂଳ ଗଣ୍ଡିଟା ହଉଛି ଆମର କୋଉଠି ସ୍କୁଲରେ, ଆମେ ଯାହା ସ୍କୁଲରେ ପାଠ ପଢିଥିଲେ ଓଡ଼ିଆରେ ସେଇଟା ଆମକୁ ଆଗକୁ ଆଣିକି ଧରି ଯାହା ଓଡ଼ିଆ ମୁଁ କହୁଛି ସ୍କୁଲରେ ପାଠ ପଢିଥିଲେ କାଇଁ ଭଲ ସେଇ ଜାଗାରେ ଯୋଉମାନେ ସରକାରୀ ସ୍କୁଲରେ ଯୋଉଭଳି ପିଲା ଯାଉଛନ୍ତି ଏବଂ ଘରେ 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 ଇଂଲିଶ ମିଡିୟମ ସ୍କୁଲରେ ଇଂଲିଶ ମିଡିୟମ ସ୍କୁଲରେ ସମସ୍ତଙ୍କର ପିଲା କଥା ହଉଛି ଯେ ଇଂଲିଶ ଇଂଲିଶ ଭାଷା ଆଜି ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଆ ଭାଷାରେ ଭଲ ସାରି ଦଉଛି ଆପଣ ପ୍ରଶ୍ନ ଓଡ଼ିଆ ଭାଷାରେ ଭଲ କଲେ ବୃତ୍ତି ଦବା କଥା ବୃତ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ମୁଁ ଆଜି ଗୋଟେ ମୌଳିକ ପ୍ରଶ୍ନ ପଚାରୁଛି, ଓଡ଼ିଆ ଭାଷା ପିଲା କାହିଁ ପଢିବ? ଆପଣ ଆଜି ଭାଷା ଆଇନକୁ ମାନ୍ୟତା ଦେଇନାହାନ୍ତି, ଆଜି ଆପଣଙ୍କର ସରକାରୀ ସରକାରୀ ଅଫିସରେ ଇଂରାଜୀରେ ଚାଲିଛି, ଆପଣ ସରକାରୀ ଆପଣଙ୍କ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଠିକ ଅଛି, ସରକାରୀ ଭାଷା ଆଇନକୁ ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଥିଲା। ଅପାରଗତା ଉପରେ ପ୍ରଶ୍ନ ଆସୁଛି, ନେଗେଟିଭ ଶିଶୁ ଦିବସ ପାଇଁ ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା, ପ୍ରଶ୍ନ ବାବୁ, ଶିଶୁ ଦିବସରେ ଯେଉଁ ରାଜନୀତି ଆରମ୍ଭ ହୋଇଛି ସେ ରାଜନୀତି ଆଗକୁ ଜୋରଦାର ହେବ କି? ନିଶ୍ଚିତ, ମୁଁ ମୂଳରୁ କହୁଛି ସସ୍ମିତ ବାବୁଙ୍କ ସହିତ ମୁଁ ସହମତ ଯେ ଆଜିର ଦିନକୁ ନେଇକି କୌଣସି ରାଜନୀତି କରାଯିବା ଉଚିତ ନୁହେଁ, କାରଣ ଏ ଗୋଟେ ଭଲ ଉଦ୍ଦେଶ୍ୟରେ କରାଯାଇଛି। ମୁଁ କହୁଛି ପର୍ପସ୍ ଫଣ୍ଡ ଯେଉଁ କରାଗଲା ମୋ ସ୍କୁଲ କାର୍ଯ୍ୟକ୍ରମ, ଆମେ ତ ତାକୁ ସମସ୍ତେ ସ୍ୱାଗତ କରୁଛୁ, ଗୋଟେ ଭଲ ସ୍କିମ୍ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ପିଲାମାନଙ୍କୁ ଯେଉଁ ଆମେ ଯେଉଁ 17 ବର୍ଷର ଅବହେଳା କଥା ବର୍ତ୍ତମାନ ସ୍କୁଲ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଭଳି ଅବହେଳା ପ୍ରଦର୍ଶନ କରାଯାଇଛି, ସ୍କୁଲ ଦେଖନ୍ତୁ ସବୁଠୁ ହାଏଷ୍ଟ ବଜେଟ୍ ବର୍ତ୍ତମାନ ସ୍କୁଲ ବିଭାଗ, ଏବଂ ଯଦି ଦେଖିବେ ରାଜ୍ୟ ସରକାର ଯିଏ ଶାସନ ବ୍ୟବସ୍ଥା ରହିଛନ୍ତି ସେମାନେ ଦାୟୀ। ତେଣୁ କଥା ହେଉଛି ଆପଣ ଦେଖିବେ ଆଜି କାହିଁକି ପ୍ରାଥମିକ ସ୍କୁଲ ଗୁଡ଼ିକର ଯେଉଁ ଓଡ଼ିଆ ମିଡିୟମ ନିଶ୍ଚିତ ଭାବରେ ପ୍ରାଥମିକ ସ୍କୁଲ ଗୁଡ଼ିକର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, କାହିଁକି ଇଂରାଜୀ ମିଡିୟମ ସ୍କୁଲ ବର୍ତ୍ତମାନ କାହିଁକି ମଡେଲ ସ୍କୁଲ ବର୍ତ୍ତମାନ କରାଯାଉଛି? ତେଣୁ ଅଧିକାଂଶ ଜାଗାରେ ଦେଖିବେ ବର୍ତ୍ତମାନ ଏ ପିଲା ମୂଳରୁ ଯେଉଁ କଥାଟି ଉଠାଯାଉଥିଲା ଏଠି ପିଲା ଓଡ଼ିଆ ପଢିବେ କାହିଁ, ଆପଣ ବୃତ୍ତି ଘୋଷଣା କଲେ କୋଉଠି କଣ ପାଇଁ ପଢନ୍ତି? ଯୋଉ ପାଠଟି ପଢିଲେ ତାର ଭବିଷ୍ୟତ ସୁରକ୍ଷିତ ହେବ, ଗୋଟେ ନିଯୁକ୍ତି ଓରିଏଣ୍ଟେଡ୍ ଜବ୍ ଓରିଏଣ୍ଟେଡ୍ ଶିକ୍ଷା ବ୍ୟବସ୍ଥା ସେଇ ଭିତରକୁ ଯିବେ ପିଲା। ତେଣୁ ବର୍ତ୍ତମାନ ଓଡ଼ିଆଟି ପଢିବ ସେ ଆଜି କେବଳ ପୁରସ୍କାର ପାଇବା ପାଇଁ କ'ଣ ଓଡ଼ିଆ ପଢିବ? ତେଣୁ ମୂଳରୁ ଯଦି ଢାଞ୍ଚାଟି ଆମେ ବର୍ତ୍ତମାନ ଯଦି ସରକାରୀ ଭାଷାକୁ ଠିକ୍ ଭାବରେ ଯେଉଁ ଭାଷା ଆଇନଟିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରା ନଯାଏ, ଯେଉଁଥିପାଇଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସାରା ରାଜ୍ୟକୁ ବ୍ୟାପିଲାଣି, ତେଣୁ ଏଇଟା ମଧ୍ୟ ଗୋଟେ ସରକାରକୁ ଅଡୁଆ ପରିସ୍ଥିତିରେ ପକାଉଛି। ତେଣୁ ଏହି ସବୁ କଥାକୁ ଦେଖିକି ଆଜି ଗୋଟେ ନୂଆ ସନ୍ଦେଶ ଦେବାର ଚେଷ୍ଟା କରାଯାଇଛି, ଭଲ କାର୍ଯ୍ୟକ୍ରମ ସେତେ କିଛି କହିବାର ନାହିଁ, ଆକୁ ରାଜନୀତି ଆଦୌ କରାଯିବା ଉଚିତ ନୁହେଁ, ରାଜନୀତିରୁ ଦୂରେଇ ରହିବା ଉଚିତ। କିନ୍ତୁ ଏଇ ଯୋଉ ବ୍ୟୟବହୁଳ କାର୍ଯ୍ୟକ୍ରମ ଯାହା ବି ଆଜି ରାଜ୍ୟ ସରକାର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ସନ୍ଦେଶ ଦେଇଛନ୍ତି ପିଲାମାନଙ୍କୁ, ଇଏ ପ୍ରକୃତରେ ପିଲାଙ୍କ ଉପରେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ ପିଲାଙ୍କର ଯୋଉ କଥା ଅଛି ଯେ ପିଲା ଥରେ ସ୍କୁଲକୁ ଯିଏ ଯାଏ ସେ ଏସବୁ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ନିଶ୍ଚିତ, ପିଲା ଯିଏ ଯାଉଛି ତାକୁ ଆବଶ୍ୟକ କ'ଣ? ଶିକ୍ଷକ ଠିକ୍ ଢଙ୍ଗରେ ତାର ପାଠ ପଢ଼ାଉଥିବେ, ତାର କ୍ୟାରିୟରଟା ତିଆରି ହେବା ପାଇଁ ଯୋଉ ଯୋଜନା ଶ୍ରେଣୀଘର ଠିକ୍ରେ ଥିବ, ପାଠ୍ୟପୁସ୍ତକ ଠିକ୍ରେ ମିଳୁଥିବ, ଏବଂ ଏଭଳିଆ ପରିସ୍ଥିତି ଗୋଟେ ଶୈକ୍ଷିକ ପରିବେଶ ଆସିବ ସ୍କୁଲ ଭିତରେ ଯେମିତି ତାକୁ ଡ୍ରପ୍ ଆଉଟ୍ ହେବାକୁ ପଡିବ ନାହିଁ। ଏଇ ଯୋଉ ଚାରି ପାଞ୍ଚଟି କଥାର ଘୋର ଅଭାବ ଏଠି ଓଡ଼ିଶା ପ୍ରଦେଶରେ ଆମର ହେଇଛି। ତେଣୁକରି ଶିକ୍ଷା ବ୍ୟବସ୍ଥା ଆଜି ଗୋଟେ ଏକଦମ ଧ୍ୱସ୍ତ ଅବସ୍ଥାରେ ଅଛି, ଯୋଉ କଥାକୁ ସରକାର କାହିଁକି ବି ନିଘା ଦେଉନାହାନ୍ତି। ବାରମ୍ବାର ପ୍ରତି ବିଧାନସଭାରେ, ଖାଲି ତ ଆପଣ କହୁଥିଲେ ଶିକ୍ଷକଙ୍କର ଆନ୍ଦୋଳନ କଥା ନୁହେଁ, ପ୍ରତି ବିଧାନସଭାରେ 8-10 ଜଣ ବିଧାୟକଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ଯାହା ଦେଉଛନ୍ତି ସେ ଉତ୍ତର ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ସ୍କୁଲ ଆଉ ମାସ୍ ଏଜୁକେସନ ସବୁବେଳେ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ଥିଲା, ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁବେଳେ ଗୋଟେ କାଉନସିଲ ଅଫ ମିନିଷ୍ଟରର ତାର ଡିସିସନ ର ଫାଇନାଲ ଅଲ୍ଟିମେଟମ
ପ୍ରିନ୍ସିପଲ ହଉଛି ଡିସାଇଡ କରେ ମୁଖ୍ୟମନ୍ତ୍ରୀ, ତେଣୁକରି ମୋ କହିବା କଥା ଆଜି ମୁଖ୍ୟମନ୍ତ୍ରୀ ହେଉଛନ୍ତି ତା ପାଇଁ ସୋଲି ରେସ୍ପନ୍ସିବୁଲ। ଆଜି ଓଡ଼ିଶା ପ୍ରଦେଶରେ ଯଦି କୌଣସି ଜାଗାରେ ଶିକ୍ଷା ବ୍ୟବସ୍ଥା ଖରାପ ହେଇଛି ତା ବାବଦରେ ଉତ୍ତର ଯଦି ମଗାଯାଗଲା ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ଉଚିତ କି ନାହିଁ। ଏବଂ ଦ୍ୱିତୀୟ କଥା, ଯୋଉ କଥା ଆପଣ କହୁଛନ୍ତି ଆଜି ଓଡ଼ିଆ ଭାଷାରେ ମୁଖ୍ୟମନ୍ତ୍ରୀ ଟେଲିପ୍ରମ୍ପ୍ଟରରେ ପଢିକି କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଓଡ଼ିଆ ଭାଷା କହୁଛି ବୋଲି ପରୀକ୍ଷା ଦେବାକୁ ଯେମିତି ଯାଇଥିଲେ ସେଠିକି ଆଜି। କିନ୍ତୁ ଦ୍ୱିତୀୟ କଥାଟି ହେଉଛି ଯେ ଓଡ଼ିଆ ଭାଷାକୁ ଯୋଉ ମାନ୍ୟତା ଦେବା କଥା ସେ ଭାଷା ଆଇନକୁ ଆପଣ କାହିଁକି ମାନ୍ୟତା ଦେଇନାହାନ୍ତି ସେ କଥା ଆଜି ଖାଲି ଆମେ କହୁନୁ, ସେ କଥା ଆଜି ଶହ ଶହ ଲୋକ ବିଭିନ୍ନ ବିଭିନ୍ନ ବର୍ଗ ବିଭିନ୍ନ ସଂଗଠନର ଲୋକ ଆଜି କହିବା ଆରମ୍ଭ କରିଛନ୍ତି। ଯଦି ସରକାରୀ ଅଫିସରେ ଭାଷା ନଥିବ, ଯଦି କୋର୍ଟରେ ଭାଷା ନଥିବ, ସେମିତି ହେଲେ ଗୋଟେ ଓଡ଼ିଆ ଭାଷା ଯୋଉ ପଢିବା ଭାଷାର ଭାଷା କଥା ଆପଣ କହୁଥିଲେ ସେ ଜାଣିବା ପାଇଁ ପ୍ରକୃତରେ ପିଲାଙ୍କୁ ପିଲା କାହିଁକି ଏତେ ଆଗ୍ରହ ପ୍ରକାଶ କରିବେ ଓଡ଼ିଆ ଭାଷା ପଢିବା ପାଇଁ, କଣ ମିଳିବ ତାଙ୍କୁ? ସେଇଟାକୁ ଆସିବା ଆଗରୁ ଗୋଟେ ଜିନିଷ, ଭାରତୀୟ ଜନତା ପାର୍ଟିର ଭୟ ଆଉ ଆତଙ୍କଟା ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା। ଆପଣ ଦେଖନ୍ତୁ କେତେ ଭୟଭୀତ, ସମୟ କମ ଅଛି କଥା, ଆଜ୍ଞା ମୁଁ ଜାଣିଛି ମୋ ପାଇଁ ସମୟ କମ, ଠିକ ଅଛି। ତ କଥା ହଉଛି ଭାରତୀୟ ଜନତା ପାର୍ଟିର ଭୟଟା ଏତେ ଦେଖାନ୍ତୁ ନାହିଁ, ଗୋଟାଏ ଦିନ ଦି ଦିନ ପରେ ଦେଖେଇଥିଲେ ଚଳିଥାନ୍ତା, ଲୋକ ଧରି ନଥାନ୍ତେ। ଆଜି ଲୋକ ବାରି ଦେଉଛନ୍ତି କି ଆରେ ଗୋଟେ ଶିଶୁ ଦିବସଟାରେ ସାନ ସାନ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଭଲ ଜିନିଷ ହେଲା, ଏଥିରେ ଭାରତୀୟ ଜନତା ପାର୍ଟିରେ ଭାବପ୍ରବଣ ରାଗିକିରି ଚିଲେଇକିରି ପାଟି କରିକିରି ଏତେ ଧ୍ୱସ୍ତ ବିଧ୍ୱସ୍ତ। ଆଜ୍ଞା ସାନ ସାନ ପିଲାଙ୍କୁ ତ ରାଜନୀତିରୁ ଛାଡନ୍ତୁ, ସବୁଦିନ କୌଣସି ଜାଗାରେ ଗୋଟେ ଦିନ ସମସ୍ତେ କହିବେ ପିଲା କାହିଁକି ପଢିବ, ପିଲା କାହିଁକି ମତ ରଖୁଛି ଅଟକେଇ ଦଉଛନ୍ତି ମତେ। ତ ଏଇ ଜାଗାରେ ଗୋଟାଏ ଜିନିଷ ସ୍ପଷ୍ଟ ଅଛି, ରାଜୀବ ବାରମ୍ବାର ମୁଁ କହୁଥିଲି ଏଇପଟେ ଦେଖନ୍ତୁ ଓଡ଼ିଆ ଓଡ଼ିଶାରେ ପିଲାମାନେ ଭଲ କଲା ମାନେ ପିଲାମାନଙ୍କ ପାଇଁ ଭଲ ନୁହଁ, ତାଙ୍କୁ ତ 5,000 ଲେଖାଏଁ ମିଳିବ, ସେଟା ଗୋଟେ ବିଷୟ। ତାଙ୍କର ପିଲାମାନଙ୍କ ପାଇଁ ତାଙ୍କର ମା ବାପାଙ୍କ ପାଇଁ ମଧ୍ୟ ବହୁତ ଭଲ, ତାଙ୍କୁ ବି ମଧ୍ୟ ରେକଗ୍ନିସନ ମିଳିବ। ତା ସହିତ ବ୍ଲକରେ ଆପଣ ଦେଖନ୍ତୁ ସ୍କୁଲ, ଆଜ୍ଞା ମୁଁ ଟିକେ ଆପଣ ଦେଖନ୍ତୁ ମୋଟିଭେସନ ଯୋଉ ପ୍ରୋତ୍ସାହନ ଦିଆଯାଉଛି ଯୋଉ ସ୍କୁଲରେ ଆପଣ ଛାତ୍ରଛାତ୍ରୀମାନେ ପଢିବେ ଭଲ, ସେ ସ୍କୁଲ କଲା ମାନେ ଲକ୍ଷ 1,00,000 ଦିଆଯିବ ସେ ସ୍କୁଲ କୁ, ଏବଂ ସେ ଯୋଉ ଅଛନ୍ତି ଟିଚର ମାନେ ତାଙ୍କୁ ପିଲାଙ୍କ ଭିତରେ ଗୋଟେ ନୂଆ ସ୍ପୁରଣ ଜାଗ୍ରତ କରାଯାଉଛି, ଏଇଟାକୁ ଆମେ ଗ୍ରହଣ କରିବାନି, ଏଇଟା ସବୁ ଖରାପ, ସବୁ ଖରାପ ସବୁ ଭଲ ମତେ ଲାଗୁଛି ଯେମିତି ଆମେ ଗୋଟେ ଆଜି ସବୁ ଭଲ, ଆଜି ସରକାର ଯାହା କରିଛନ୍ତି ସବୁ ଭଲ କରିଛନ୍ତି, କୌଣସି ସଂକ୍ଷେପରେ ପ୍ରଶ୍ନ କହିଦେବି, ଠିକ ଅଛି ସସ୍ମିତ ଯାହା କହୁଛନ୍ତି ଠିକ ଅଛି, ରାଜନୀତି କରାଯାଉ ଉଚିତ ନୁହଁ। 200 ବର୍ଷ ଇଂରେଜୀ ଶାସନ ରହିଲା ପରେ ଭାରତ ବର୍ଷ ମୁକ୍ତ ହେଲା, କିନ୍ତୁ ଓଡ଼ିଶାରେ ଶାସନ ବ୍ୟବସ୍ଥାଟି ବର୍ତ୍ତମାନ ଯେଭଳି ଚାଲିଛି 200+17 ବର୍ତ୍ତମାନ ଇଂରେଜ ଶାସନରେ ଚାଲିଛି ବୋଲି ଲୋକ କହିବା ଆରମ୍ଭ କରିଛନ୍ତି, ଠିକ ଅଛି। ତ ଏ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିଛି, ଇଂରାଜୀ ମାନସିକ ଇଂରାଜୀ ପ୍ରାବଲ୍ୟ ଭିତରୁ ମୁକ୍ତ କରାଯିବ ବ୍ୟବସ୍ଥାଟିକୁ, ଏବଂ ଓଡ଼ିଆ ପ୍ରତି ଯୋଉ ଅବହେଳା କରାଯାଇଛି 17 ବର୍ଷରେ ତାକୁ ବର୍ତ୍ତମାନ ସରକାର ଆଗକୁ ଜଣାପଡ଼ିବ ପ୍ରକୃତରେ କେତେ ପରିବର୍ତ୍ତନ ଆସୁଛି ଶିକ୍ଷା ବ୍ୟବସ୍ଥାରେ, ପିଲା କେତେ ବିକଶିତ ହେଉଛନ୍ତି ଏବଂ ପିଲାଙ୍କର ଭାଷା ପ୍ରୀତି କେତେ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆସିଲେ ବିତର୍କରେ ଭାଗ ନେଲେ। ଶିଶୁ ଦିବସରେ ନବୀନଙ୍କ ପ୍ୟାକେଜ ଘୋଷଣା, ସ୍କୁଲ ଶିକ୍ଷା ସୁଧାରିବ କି? 41% ମତ ହଁ ସୁଧାରିବ, 34% ମତ ନା ସୁଧାରିବନି, 25% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହିଁ। 9 PM ପ୍ରାଇମ୍ ଟାଇମ୍ ଶେଷ କରୁଛୁ, ନମସ୍କାର।